ସମସ୍ତଙ୍କୁ ଜୁହାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଭି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରିବାର ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଭି ବ୍ଲଗ୍କେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍। ଦେଖୁନ୍, ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ ପ୍ରୋଜେକ୍ଟର ଆମର ବୌଦ୍ଧ ଜିଲ୍ଲାରେ ପାଖାପାଖି 100 କିଲୋମିଟର, ଆଉ 100 କିଲୋମିଟର ଭିତରେ ମୁଁ ଅନେକ ଜାଗାକେ ଦେଖି ଯାଇକରି ଆପଣମାନଙ୍କୁ ଭିଡ଼ିଓ ମାନ ଦେଖାଇଛେ, ଆଉ ଆପଣମାନେ ପ୍ରତ୍ୟେକ ଜାଗାର କାମ ଦେଖିପାରୁଛନ୍ ବୋଲି ମୋର ଆଶା। ପ୍ରତ୍ୟେକ ଭିଡ଼ିଓକେ ୱାଚ୍ କରୁନ୍, ଆପଣମାନେ ସବୁ ଜାଗାର କିଛି ନା କିଛି ଖବର ପାଇପାରିବେ। ଦେଖୁନ୍, ଆଜି ମୁଁ ଗୋଟେ ଜାଗାରେ ଅଛେ, ଏଇଟା ହେଉଛେ ଆମର ବଘିଆପଡ଼ା ରାସ୍ତା, ଆଉ ଇଆଡ଼େ ନକୁଆ ନାଲି ବୋଲି ଗାଁଟେ ଅଛେ, ଆଉ ଇ ରୋଡ଼ ଓଭରବ୍ରିଜ୍ଟା ଇନକମ୍ପ୍ଲିଟ୍ ହେଇକରି ଥିଲା ବହୁତ ଦିନ ହେଲାନ, ଆଉ ଖୁସିର କଥା ତଳେ ଦେଖୁନ୍ ଆମର ଡାଇଭରସନ୍ ଯେନ୍ ବନା ହେଇଥିଲା ସେଇଟା ବନ୍ଦ କରିକରି ତଳେ ଚାଲିଲାନ ଗାଡ଼ି ମଟର, ଉପରେ ଛାତନେ ପଡ଼ିଥାଏ, ପଡ଼ି ସାରିଲାନ। ଆଉ ରିସେଣ୍ଟଲି ଏଇଟା ଖୋଲା ହେଇଛେ, ଆପଣମାନେ ସବୁବେଳେ ଦେଖୁଥିବେ ଯେ ବୌଦ୍ଧ ଜିଲ୍ଲାରେ ବହୁତଟେ ନାଲ ନଲିଆ ହଉ, ରୋଡ଼ ଓଭରବ୍ରିଜ୍ ହଉ, ଯେନ୍ଟା ମାନେ କି ଇନକମ୍ପ୍ଲିଟ୍ ହେଇକରି ଅଛେ, ଆଉ ବହୁତଟେ ଥିବାର୍ ଲାଗି, ବହୁତ କିଲୋମିଟର ବହୁତଟେ ଥିବାର୍ ଲାଗି ଆମକୁ ନାଇଁ ସର୍ବାର ନାଇଁ ସର୍ବାର ଏନ୍ତା ଲାଗୁଛେ। କିନ୍ତୁ ଆଜି ମୁଇଁ ବହୁତ ଜାଗାକେ ଯାଇଛେ, ପ୍ରତ୍ୟେକ ଜାଗାରେ କାମ ମାନେ ପୁରା କମ୍ପ୍ଲିଟ୍ ହେବାର ଉପରକେ ଆଇଲାନ, ଶେଷ ହେବାର ପୋଜିସନ୍କେ ଆସିଲାନ। ଆଉ ଆମେମାନେ ଆଶା ବି କରୁଛୁଁ, ଯେହେତୁ ଆମର ପଡ଼ୋଶୀ ଜିଲ୍ଲା ସୋନପୁରକେ ଟ୍ରେନ୍ ଚାଲି ସାରିଲାନ, ଆମେମାନେ ବି ବହୁତ ଜଲ୍ଦି ବୌଦ୍ଧ ଜିଲ୍ଲାରେ ଟ୍ରେନ୍ ଦେଖମା। ଧନ୍ୟବାଦ।